ବିଜେପିରୁ ମୁହଁ ମୋଡ଼ି ନେଲେଣି କି ସାଧାରଣ ଜନତା? 6 ମାସରେ ବଦଳି ଗଲାଣି କି ରାଜ୍ୟବାସୀଙ୍କ ମୋଡ଼? ଏପଟେ ନବୀନକୁ ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। କାହିଁକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ପଡ଼ୁଛି ଚେୟାର? ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କିପରି ସ୍କ୍ରିନରେ ଭାଷଣ ଦେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ହେଲେ ଶୁଣିବାକୁ କେହି ବି ନାହାନ୍ତି। ଚେୟାର ଗୁଡ଼ିକ ଖାଲି ହୋଇଛି, ଆଉ ଯେତିକି ବି ଅଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ କମ୍ ଏବଂ ଅଧିକ ଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇ ବିଜେପିର ଲୋକପ୍ରିୟତା ଉପରକୁ ଏବେ ପ୍ରଶ୍ନ ଉଠୁଛି ଏବଂ ବିଜେପିର ଜିତିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସବୁଠି ବିଜେପି ନେତାମାନେ ନିଜ ଭାଷଣରେ ନିଜ ଲୋକପ୍ରିୟତାକୁ ନେଇ ଭିନ୍ଧିମ୍ କରୁଛନ୍ତି। ଦିଲ୍ଲୀରୁ ଅତିଷ୍ଠ ହୋଇ ଲୋକେ ବିଜେପିକୁ ଜିତାଇଥିବା ମତ ପ୍ରକାଶ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏପରି ଚେୟାର ଖାଲି ପଡ଼ିଥିବା କିଛି ଅନ୍ୟ ଦିଗକୁ ଇସାରା ହୋଇଛି। ତେବେ ଗତ ଡିସେମ୍ବର 8 ତାରିଖରେ ବରଗଡ଼ ଜିଲ୍ଲାର ସହେଲାଠାରେ ଚାଷୀମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କ ସାମଗ୍ରିକ ବିକାଶ ଗୁରୁତ୍ୱ ନେଇ ସାଧାରଣ ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଏବଂ 800 ଟଙ୍କାର ଇନପୁଟ୍ ସହାୟତାର କୁଇଣ୍ଟାଲ ପିଛା ସର୍ବମୋଟ 3100 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଏବଂ ତାଙ୍କ ଅଭିଭାଷଣ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଟେଲିକାଷ୍ଟ କରାଯାଇଥିଲା। କିନ୍ତୁ ଅନ୍ୟ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ କେହି ବି ନଥିଲେ। ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଇଁ ଟେଣ୍ଟ ବନ୍ଧାଯିବା ସହ ସହସ୍ର ଚେୟାର ସହ ସମସ୍ତ ଆୟୋଜନ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବାକୁ ସାଧାରଣ ଜନତାଙ୍କ ସହ ଦଳୀୟ ନେତାଙ୍କର ମଧ୍ୟ ଇଚ୍ଛାଶକ୍ତି ନଥିଲା, ଏଥିରେ ସ୍ପଷ୍ଟ ହୋଇପଡ଼ିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଅଧିକ ଲୋକ ଧାଇଁ ଆସୁଥିବାର ନଜର ରହିଛି। ହେଲେ ବାସ୍ତବରେ ଚିତ୍ର କ'ଣ ଏବଂ କିଏ ଲୋକପ୍ରିୟତା ଏବେ ଏଥିରୁ ହିଁ ସ୍ପଷ୍ଟ ହୋଇପଡ଼ିଛି। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ MKG ନ୍ୟୁଜ୍।